ଚରମ 2 ଏତିକି ମୋର ମାଗୁଣି। ଆମର ଲକ୍ଷ୍ୟ ଚରମ ପ୍ରାପ୍ତି ସ୍ତମ୍ଭରେ ବିଭିନ୍ନ ଶୀର୍ଷକର ବିଭିନ୍ନ ପାଖୁଡ଼ାରେ ଆମର ପରମାର୍ଥିକ ଦର୍ଶନ, ଜୀବନ ଦର୍ଶନ ଓ ପ୍ରଭୁପାଦ ଗୁରୁସ୍ୱାମୀ ଶ୍ରୀ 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 ଠାକୁରଙ୍କର ତତ୍ତ୍ୱ ଦର୍ଶନ ଭାବଧାରା ସମ୍ବଳିତ ଲେଖାମାନ ପ୍ରକାଶ ପାଇବ। ପ୍ରଥମ ପାଖୁଡ଼ାର ଦର୍ଶନର ଗୋଟିଏ ଦିଗ ବିଷୟରେ ଆଲୋଚନା କରାଯାଇଥିଲା। ଏହି ପାଖୁଡ଼ାରେ ଏତିକି ମୋର ମାଗୁଣି ମାଧ୍ୟମରେ ଅନ୍ୟ ଏକ ଦିଗର ଆଲୋକପାତ କରାଯାଇଛି। ଲକ୍ଷ୍ୟ ସ୍ଥିର କରିବା ମାତ୍ରେ ଲକ୍ଷ୍ୟ ପଥରେ ତୀବ୍ର ବେଗରେ ଗତିଶୀଳ ହେବା ମଣିଷର ପରମ କର୍ତ୍ତବ୍ୟ। ଏହି ପରମ କର୍ତ୍ତବ୍ୟରୁ ହିଁ ଚରମ ପ୍ରାପ୍ତି ହେବା ସମ୍ଭବ। ନିର୍ବେଦ କହେ ଶକ୍ତି ଲିଙ୍ଗବାଚକ ନୁହେଁ, ଏହା ଏକ ପଦବିଶେଷ। ଏହା ବିଶେଷ୍ୟ କେତେବେଳେ ପୁଲିଙ୍ଗ ପୁଣି କେତେବେଳେ ସ୍ତ୍ରୀଲିଙ୍ଗ ହୋଇପାରେ। ଉଦାହରଣ ସ୍ୱରୂପ ମାତୃଶକ୍ତି, ପିତୃଶକ୍ତି, ଦୈବୀ ଶକ୍ତି, ଆସୁରୀ ଶକ୍ତି ଇତ୍ୟାଦି। ଆଜି ପୃଥିବୀ ପୃଷ୍ଠରେ ମାନବ ସମାଜ ମଧ୍ୟରେ ଯେପରି ଲକ୍ଷ୍ୟ କରାଯାଉଛି, ଏଥିପୂର୍ବେ ସେଭଳି ଆଲୋଚନା ପର୍ଯ୍ୟାଲୋଚନା ଧର୍ମଜଗତରେ ଏତେ ବେଶୀ ନଥିଲା। ବ୍ରାହ୍ମ, ବୈଷ୍ଣବ, ଶୈବ, ଶାକ୍ତ, ଗାଣପତ୍ୟ ଆଦି ଏତେ ଭିନ୍ନ ଭିନ୍ନ ମତବାଦ ମଧ୍ୟ ସୃଷ୍ଟି ହୋଇନଥିଲା। ଏକମାତ୍ର ମାନବ ଧର୍ମ ଉପରେ ଧର୍ମଧାରଣା ଆଧାରିତ ଥିଲା। ଏହା ହିଁ ଥିଲା ଧର୍ମର ମୌଳିକ ପରିଚିତି। ଏହି ମୌଳିକ ଧର୍ମର ନାମ ଥିଲା ସତ୍ୟ ସନାତନ ଧର୍ମ। ଏହି ସନାତନ ଶବ୍ଦ ନିଷ୍ପନ୍ନ ସନାତନୀ ଶକ୍ତି ଚଣ୍ଡୀର ମୌଳିକ ଶକ୍ତି ରୂପରେ ପରିଚିତ। ସେ ସମୟରେ ମଣିଷ ମନରେ ଈଶ୍ୱରଲବ୍ଧି ଓ ସ୍ୱକର୍ତ୍ତବ୍ୟର ଧାରଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। କେଉଁ ମନ୍ତ୍ର, କେଉଁ ନାମ ବା ପଥ ଧରି ଭଗବାନଙ୍କୁ ପାଇବାକୁ ହେବ, ଏହା ମଧ୍ୟ ତାର ଚିନ୍ତା ମଧ୍ୟରେ ନଥିଲା। କ୍ରମଶଃ ଶିକ୍ଷା ସଭ୍ୟତାର ପଥରେ ମନୁଷ୍ୟ ସମାଜ ଅଗ୍ରସର ହେଲା। ଏହା ସହିତ ସମତାଳରେ ନାନା ପଥ, ନାନା ମତ ସୃଷ୍ଟି ହେଲା। ଶିକ୍ଷିତ ସଭ୍ୟ ମନୁଷ୍ୟର ଅହଂ-ସୃଷ୍ଟ ବୁଦ୍ଧିରୁ ପର୍ଯ୍ୟାୟକ୍ରମେ ମନୁଷ୍ୟ ଈଶ୍ୱର ଉପଲବ୍ଧିର ଗୁରୁତ୍ୱ ହରାଇ ଧର୍ମୀୟ ଚିନ୍ତାକୁ ଏକ ଦଳୀୟ ବା ଗୋଷ୍ଠୀଗତ ଚିନ୍ତାରେ ପରିଣତ କଲା। ଏହାଠାରୁ ବଳି ଅଧିକ ସାଂଘାତିକ ସାମାଜିକ ବ୍ୟାଧି ଆଉ କିଛି ହୋଇ ନପାରେ। ସନାତନ ଧର୍ମର ଲକ୍ଷ୍ୟ ଗୋଟିଏ ଓ ଏହାର ଅବୟବ ଦୁଇଟି। ଅବୟବ ମଧ୍ୟରୁ ଗୋଟିଏ ପ୍ରକୃତି ଓ ଅନ୍ୟଟି ପୁରୁଷ। ଏହି ପ୍ରକୃତି ପୁରୁଷଙ୍କୁ ସୀତା, ରାମ, ରାଧେ, ଶ୍ୟାମ, ବ୍ରହ୍ମା, ସାବିତ୍ରୀ, ଶିବ, ଦୁର୍ଗା ଆଦି ଅନାଦି ନାନା ନାମରେ, ନାନା ରୂପରେ, ନାନାଦି ଭାବରେ ଆମ୍ଭେମାନେ ପୂଜା କରି ଆସୁଛୁ। ଏହି ପୂଜା ଉପାସନା ଏକ ପ୍ରକାର ଆନନ୍ଦ ଉତ୍ସବ ହେଲେ ମଧ୍ୟ ଅନ୍ୟ ପକ୍ଷରେ ଏହା ଅଶେଷ ଦୁଃଖର ମୂଳ କାରଣ। ତାହାର ସ୍ୱରୂପ ଆଜି ସମାଜରେ ଧର୍ମୀୟ ଜୀବନରେ ସଦାସର୍ବଦା ସ୍ପଷ୍ଟ ପରିଲକ୍ଷିତ। ଗୋଟିଏ ମତବାଦ ଅନ୍ୟ ଏକ ମତବାଦକୁ ଦୃଢ଼ ଭାବରେ ଖଣ୍ଡନ କରେ। ଗୋଟିଏ ମତବାଦରେ ବିଶ୍ୱାସୀ ଧାର୍ମିକ ସଦାତ୍ମା ଗଣ ଅନ୍ୟ ଏକ ମତବାଦରେ ଆସ୍ଥାବାନ ସଦାତ୍ମାମାନଙ୍କ ପ୍ରତିରୋଧ ନିମନ୍ତେ ନାନାବିଧ ଉପାୟ ଅବଲମ୍ବନ କରନ୍ତି। ଅନେକେ ନିରୁପାୟ ହୋଇ ନୀରବ ଦର୍ଶକ ସାଜି ଗୋପନରେ ପୂଜା ଉପାସନାରେ ଲିପ୍ତ ରହନ୍ତି ସତ୍ୟ, ମାତ୍ର ସେମାନଙ୍କ ହୃଦୟରେ ଅଶାନ୍ତି ଓ ବିଷାଦ ବନାଗ୍ନି ପରି ମନବନକୁ ପୋଡ଼ି ଛାରଖାର କରୁଥାଏ। ମାନବ ସମାଜରେ ଶିକ୍ଷା, ସଭ୍ୟତା, ଜ୍ଞାନ ବିଜ୍ଞାନର ଯାବତୀୟ ଉନ୍ନତି ଓ ପ୍ରଗତି ସଂଗଠିତ ହୋଇଥିବା ବେଳେ ଜୀବନର ପରମ ଓ ଚରମ ଲକ୍ଷ୍ୟ ଈଶ୍ୱରଲବ୍ଧି କ୍ଷେତ୍ରରେ ଏତାଦୃଶ ବାଦବିସମ୍ବାଦ ଓ ଏହି ମତ ପାର୍ଥକ୍ୟକୁ କେନ୍ଦ୍ର କରି ଅସହିଷ୍ଣୁତା, ପରଶ୍ରୀ କାତରତା, ଈର୍ଷା, ହିଂସା ଇତ୍ୟାଦିର ନାରକୀୟ ପାଶବ ତାଣ୍ଡବ ନୃତ୍ୟ ସନ୍ଦର୍ଶନରେ ତତ୍ତ୍ୱଦର୍ଶୀ ଦିବ୍ୟାତ୍ମାଗଣଙ୍କର ଦୟାର୍ଦ୍ର କୋମଳ ହୃଦୟ ବିଦୀର୍ଣ୍ଣ ହୁଏ। ପୁଣ୍ୟଭୂମି ଧର୍ମକ୍ଷେତ୍ର ଭାରତରେ ସୁଦୂର ଅତୀତରେ ଯାହା ଥିଲା, ଧର୍ମର ସ୍ୱରୂପ ଯେପରି ମାନବ କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ ଥିଲା, ଭଲ ଭାବରେ ତାହା ନିରୀକ୍ଷଣ କରି ଅନୁଧ୍ୟାନ କରି ସାରବତ୍ତାକୁ ଜନସମାଜରେ ନିର୍ଭୁଲ ଓ ସତ୍ୟ ସ୍ୱରୂପରେ ଅବିକୃତ ଅବସ୍ଥାରେ ପହଞ୍ଚାଇ ଦେବା ନିମନ୍ତେ ଯଦି ପ୍ରବଳ ନିରଳସ ଉଦ୍ୟମ ଅବ୍ୟାହତ ରହନ୍ତା, ତେବେ ଆଜିର ପଣ୍ଡିତମନ୍ୟ ଜ୍ଞାନବୁଦ୍ଧି ଅହଙ୍କାରୀ ସଭ୍ୟ ଶିକ୍ଷିତ ମନୁଷ୍ୟ ଏତେ ସନ୍ଦେହରେ ପଡ଼ନ୍ତା ନାହିଁ। ପୁନଶ୍ଚ ସେହି ମୂଳତତ୍ତ୍ୱରେ କେନ୍ଦ୍ରୀଭୂତ ହୋଇ ଲକ୍ଷ୍ୟ କଲେ ଅନୁଭବ କରିପାରିବା ଯେ, ଆମେ ନିଜେ ଶକ୍ତିର ପ୍ରତୀକ। ଆମର ସକଳ ଅବୟବ ସେହି ଶକ୍ତି ଦ୍ୱାରା ପରିଚାଳିତ।
ଯେଉଁ ଶକ୍ତି ବ୍ରହ୍ମ ସନାତନ ରୂପରେ ଜଗତରେ ପରିଚିତ, ଦ୍ୱିତୀୟରେ ଯୋଗମାୟା ସନାତନୀ ରୂପରେ ପରିଚିତ ହେଲେ। ପ୍ରଥମରେ ପଞ୍ଚଭୂତର ସୃଷ୍ଟି ଓ ଦ୍ୱିତୀୟରେ ସେହି ପଞ୍ଚଭୂତରୁ ସୃଷ୍ଟ ସକଳ ସୃଷ୍ଟି ମଧ୍ୟରେ ପୁରୁଷ ଓ ନାରୀ, ଏମାନଙ୍କ ମଧ୍ୟରେ ବିଦ୍ୟମାନ ତ୍ରିଗୁଣାତ୍ମିକା ମାୟା ହିଁ ଦଶ ମହାବିଦ୍ୟା। ଏହି ସମସ୍ତ ଶକ୍ତି ତଥା ପୃଥିବୀକୁ ନିୟନ୍ତ୍ରଣ କରୁଛି ସ୍ୱର୍ଗ। ସ୍ୱର୍ଗ କହିଲେ ମହାକାଶ ବା ମହାଶୂନ୍ୟରେ ଥିବା ଗ୍ରହ, ଉପଗ୍ରହ ଓ ନକ୍ଷତ୍ର ମଣ୍ଡଳ। ଏହି ସ୍ୱର୍ଗକୁ ଯେଉଁ ଶକ୍ତି ନିୟନ୍ତ୍ରଣ କରେ ସେ ହିଁ ବ୍ରହ୍ମ ବା ଗୋଲକ ବିହାରୀ। ତାହାର ନାମ ଶକ୍ତି। ଏହି ଶରୀର ହିଁ ଦଶଦ୍ୱାର। ଏହା ହିଁ ଦଶଦ୍ୱାର ଦଶମାୟା। ଏହି ଦଶମାୟାର ନିୟନ୍ତ୍ରଣକାରିଣୀ ଦୁର୍ଗା ହିଁ ବ୍ରହ୍ମ। ଆମ୍ଭେମାନେ ସେହି ଏକେଶ୍ୱର ଶକ୍ତିର ପ୍ରତୀକ। କିନ୍ତୁ ସେ ଏକ ଏବଂ ଅଭିନ୍ନ। ସେ ହିଁ ଶିବଶକ୍ତି ଜୀବଶକ୍ତି। ସେ ହିଁ ଉଭୟ ଶକ୍ତିର ରୂପ ଆତ୍ମା। ସେ ହିଁ ସତ୍-ଚିତ୍ ଆନନ୍ଦ ସ୍ୱରୂପ ସଚ୍ଚିଦାନନ୍ଦ। ସେ ହିଁ ସତ୍ୟ ଶିବ ସୁନ୍ଦର। ଗୋଟିଏ ଆଲୋକ, ଗୋଟିଏ ସ୍ପର୍ଶ ବ୍ୟତୀତ ଅନ୍ୟ କିଛି ନାହିଁ। ତାହା ହିଁ ଗୁରୁକୃପା। ଗୁରୁକୃପା ବ୍ୟତୀତ ଆତ୍ମତତ୍ତ୍ୱ ଦର୍ଶନ କରିବା ଅସମ୍ଭବ। ଏହି ଆତ୍ମାର ସାକ୍ଷାତ ଉପଲବ୍ଧି କରିବାକୁ ହେଲେ ସଦ୍‌ଗୁରୁଙ୍କ ଚରଣାଶ୍ରିତ ହେବା ଏକାନ୍ତ ଆବଶ୍ୟକ। ଜଗନ୍ନାଥ ଦାସଙ୍କ ବିରଚିତ ଚାରିଦ୍ରୁପଦୀରେ ଉଲ୍ଲେଖ ଅଛି, ଯନ୍ତ୍ରେ ନିଜେ ଅଙ୍ଗ ହେଜ, ତନ୍ତ୍ରଶାସ୍ତ୍ର ଦ୍ୱାରେ ମଜ। ମନ୍ତ୍ରରେ ଶ୍ରୀ ଗୁରୁଦେବ ମୁଖୁ ଶୁଣିବ, ନିଜ ଅନୁଭବ ଦ୍ୱାରେ। ମିଶାଇବ ବାରେ ବାରେ, ଶ୍ରୀସନ୍ଥ ଗୋଷ୍ଠୀରେ ତାହା ପରମାଣିବ। ଅନୁଭବ ନିଷ୍ଠାର ବିଧାନ, ସକଳ ବିଳାସ ଶୂନ୍ୟ ହୋଇବ ମନ। ଅନୁଭବ ନିଷ୍ଠା ହେବ, ସେହି ତୁଲ୍ୟ ଫଳ ହେବ। କଷ୍ଟ ପାଇଲେ ବା ଲାଭ ବଳିବ ନାହିଁ, କେବଳ ତ୍ରିଭଙ୍ଗୀ ଠାଣି। ପୀତାମ୍ବର ବେଣୁପାଣି, ମୟୂରଚନ୍ଦ୍ରିକା ଚୂଡ଼ ଦେଖହୁ ଯାଇ। ନିତ୍ୟ ଭାନୁ ଯେମା ଯୁଗଳ, କହେ ଜଗନ୍ନାଥ ମୋର ଧ୍ୟାନର ମୂଳ। ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ସକଳ ଯନ୍ତ୍ର ମନ୍ତ୍ରେ ସାର, ଗୁରୁ କହିଲେ ତତ୍ତ୍ୱ। ଗୁରୁ ଆଶ୍ରୟ ବିନା ଜୀବ ଉଦ୍ଧାର ଅସମ୍ଭବ। ଗୁରୁ ସେବା କଲେ ସବୁ ପାଇବୁ, ଅଦେଖା ଦେଖି ଭକତି ଲଭିବୁ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତାହାଙ୍କର ଦୋଷ ଗୁଣ ଯେତେ, ମନେ ନ ଧର କଦାଚିତେ। ଏହି ଶରୀର ଉତ୍ସର୍ଗ କରିବା ନିମିତ୍ତ ମୋ ମନରେ ଶକ୍ତି ଦିଅ। ଗୁରୁଙ୍କଠାରେ ଅଚଳା ଭକ୍ତି ଓ ନିଷ୍ଠା ରହୁ। ଏହିପରି ଭାବରେ ନିମଗ୍ନ ରହି ଓ ବାସ୍ତବ କର୍ମ କରି ଜଗତ୍କାରୀ ଜଣେ ଶ୍ରେଷ୍ଠ ଋଷି ହୋଇ ଜଗତରେ ଧନ୍ୟ ହୋଇଛନ୍ତି। ବହୁ ଶିଷ୍ୟ ଏପରି ଗୁରୁଭକ୍ତିର ପରାକାଷ୍ଠା ଦେଖାଇ ଯାଇଛନ୍ତି। ଦିନେ ମା ଅଞ୍ଜନାଙ୍କ ଆଜ୍ଞାରେ ହନୁମାନ ବିଦ୍ୟାଲାଭ କରିବା ଉଦ୍ଦେଶ୍ୟରେ ସୂର୍ଯ୍ୟଙ୍କ ନିକଟକୁ ଯାଇଥିଲେ। ସ୍ୱୟଂ ଦିବାକର ଚିରପ୍ରବାସୀ ଥିବାରୁ ସେ କହିଲେ, ବତ୍ସ, ତୁମେ କିପରି ଭାବେ ମୋଠାରୁ ବିଦ୍ୟା ଲାଭ କରିବ ପ୍ରଥମେ କୁହ। ମୁଁ ସଦାସର୍ବଦା ଗତିଶୀଳ। ଉଦୟଗିରିରୁ ଅସ୍ତଗିରି ଶୂନ୍ୟମଣ୍ଡଳରେ ଗତାଗତ ମୋର ଅବ୍ୟାହତ। ତୁମେ କିପରି ମୋ ନିକଟରେ ବସି ବିଦ୍ୟାଲାଭ କରିପାରିବ? ତହୁଁ ହନୁମାନ ଦୃଢ଼ ଆତ୍ମପ୍ରତ୍ୟୟ ଓ ବିନୟପୂର୍ବକ କହିଲେ, ହେ ମୋର ଅନ୍ତରର ପୂଜନୀୟ ଗୁରୁଦେବ, ଆପଣ ମୋତେ ଶିଷ୍ୟ ରୂପେ ଗ୍ରହଣ କରିବାକୁ ଯଦି ଆଜ୍ଞା କରନ୍ତି, ତେବେ ମୁଁ ଗୋଟିଏ ପାଦ ଉଦୟ ପର୍ବତରେ ଓ ଅନ୍ୟ ଏକ ପାଦ ଅସ୍ତ ପର୍ବତରେ ରଖି ଆପଣଙ୍କ ଶ୍ରୀମୁଖକୁ ଚାହିଁ ଆପଣ ଯାହା ଶିକ୍ଷା ଦେବେ ତାହା ଗ୍ରହଣ କରିବି। ଏ ଉତ୍ତାରୁ ସୂର୍ଯ୍ୟଦେବ ଆଶ୍ଚର୍ଯ୍ୟ ହୋଇ କହିଲେ, ତୁମର ଏହି ରୂପ ମୋତେ ଦେଖାଇ ମୋର ସନ୍ଦେହ ମୋଚନ କଲେ ମୁଁ ତୁମକୁ ସର୍ବବିଦ୍ୟା ଦାନ କରିବି। ତତ୍ପରେ ହନୁମାନ ବିରାଟ ରୂପ ଧରି ଉଭା ହେଲେ। ତାଙ୍କର ପଞ୍ଚମସ୍ତକ ମହାଶୂନ୍ୟ ପର୍ଯ୍ୟନ୍ତ ଗତି କଲା। ଏହି ରୂପ ସର୍ବଦେବତା ଦର୍ଶନ କରି ଧନ୍ୟ ହେଲେ। ଏହାପରେ ସୂର୍ଯ୍ୟଦେବ ହନୁମାନଙ୍କୁ ବିଦ୍ୟା ଦାନ କରିଥିଲେ। ଗୁରୁବାଦ ଯୁଗେ ଯୁଗେ ରହିଛି। ନୃସିଂହ ଶେଷଦେବ, ରାମ ଲକ୍ଷ୍ମଣ, କୃଷ୍ଣ ବଳରାମ ଇତ୍ୟାଦି ଅବତାରମାନେ ଏହି ଧରାପୃଷ୍ଠରେ ମାନବ ଦେହ ଧରି ଅବତରଣ କରି ଗୁରୁଙ୍କ ନିକଟରେ ନିଜକୁ ସମର୍ପଣ କରିଥିଲେ। ଗୁରୁପୂଜା, ଗୁରୁସେବା, ବିନୟଭାବ, ଭକ୍ତିଭାବ ଇତ୍ୟାଦି ସେମାନେ ଯେପରି ଦର୍ଶାଇ ଯାଇଅଛନ୍ତି, ତାହା ଯୁଗେ ଯୁଗେ ଅତୁଳନୀୟ। ଗୁରୁ ସର୍ବଶାସ୍ତ୍ରର ନିଗୂଢ଼ ତତ୍ତ୍ୱଦର୍ଶୀ ବା ଆତ୍ମାର ପ୍ରତ୍ୟକ୍ଷଦର୍ଶୀ ଅଟନ୍ତି।
ଶିଷ୍ୟମାନଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଚଳେଇ ନେଇ ପ୍ରତ୍ୟକ୍ଷ ଆନନ୍ଦ ଲାଭର ପଥ ପରିଷ୍କାର କରନ୍ତି। ତାଙ୍କ ଦୟାରୁ ଶିଷ୍ୟ କର୍ମବାସନା ତ୍ୟାଗ କରି ସେହି ପରମ ବ୍ରହ୍ମଙ୍କ ସହିତ ମିଳିତ ହୁଏ। ସେତେବେଳେ ଗୁରୁ ଶିଷ୍ୟ ଅଭିନ୍ନ। ବକତ ଅଙ୍ଗଟି ପ୍ରଭୁ ଅଙ୍ଗ ଜାଣ ଗୁରୁ ରୂପେ କରି ବିଜେ। ଗୁରୁ ଚରଣକୁ ଶିଷ୍ୟ ଭଜୁଥାଏ ଶ୍ରୀଗୁରୁ ଶିଷ୍ୟକୁ ଭଜେ। ବାୟା ଗୀତା। ଆଧ୍ୟାତ୍ମିକ କର୍ମମାର୍ଗରେ ଗତି କରି ତତ୍କ୍ଷଣାତ୍ କାହାରି ଆତ୍ମାର ସାକ୍ଷାତ୍କାର ହୁଏ ନା। ବିଭିନ୍ନ ସ୍ତର ଅତିକ୍ରମ କରି ପର୍ଯ୍ୟାୟକ୍ରମେ ତାହା ପ୍ରାପ୍ତ ହୋଇଥାଏ। ଯେପରି ନିମ୍ନ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ନିମ୍ନ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ। ଏହି ଆଧ୍ୟାତ୍ମିକ ମାର୍ଗରେ କର୍ମ, ଉପାସନା, ଜ୍ଞାନ ଓ ସର୍ବଶେଷରେ ତ୍ୟାଗର ସ୍ତର ଅଛି। ଯେତେବେଳେ ଫଳଟି ପାଚେ, ନିଜର ସହାୟକକାରୀକୁ ତ୍ୟାଗ କରି ଝଡ଼ିପଡ଼େ। ତ୍ୟାଗ ସ୍ୱରୂପ ଠିକ୍ ଏହା ହିଁ। କର୍ମ ଦୈହିକ ସ୍ତରର, ଉପାସନା ମାନସିକ ସ୍ତରର ଓ ଜ୍ଞାନ ଆଧ୍ୟାତ୍ମିକ ସ୍ତରର। ଏହି ତିନି ସ୍ତର ଅତିକ୍ରମ କରିବା ପରେ ଆପଣାଛାଏଁ ତ୍ୟାଗ ସ୍ତର ଉପନୀତ ହୁଏ। ଶ୍ରୁତିର ବାକ୍ୟ ନାୟମାତ୍ମା ପ୍ରବଚନେନ ଲଭ୍ୟଃ ନମେଧୟା ନ ବହୁନା ଶ୍ରୁତେନ। ଏ ଆତ୍ମା ବହୁ ଶାସ୍ତ୍ର ବଚନ ପଢ଼ିଲେ ଜଣାପଡ଼େ ନାହିଁ। ମେଧାବୀ ଲୋକର ମୁକ୍ତିରେ ଏ ଗମ୍ୟ ନୁହେଁ। ଅଷ୍ଟାଦଶ ବିଦ୍ୟାରେ ପଣ୍ଡିତ ପୁତ୍ରଙ୍କୁ ମାଣ୍ଡବ୍ୟ ଋଷି କହିଛନ୍ତି, ଆତ୍ମା ବା ଅରେ ଦ୍ରଷ୍ଟବ୍ୟ, ଶ୍ରୋତବ୍ୟ, ମନ୍ତବ୍ୟ, ବୋଦ୍ଧବ୍ୟ, ନିଧିଧ୍ୟାସିତବ୍ୟଃ। ଅର୍ଥାତ୍ ହେ ପୁତ୍ର, ଆତ୍ମା ଏକାକୀ ଦେଖିବା, ଶୁଣିବା, ବିଚାରିବା, ବୁଝିବା ବା ଧ୍ୟାନ କରିବା ବସ୍ତୁ। ଏହା ବ୍ୟତୀତ ଅନ୍ୟ ସମସ୍ତ ବିଦ୍ୟା କିଛି ନୁହେଁ। ଏହା ହିଁ ସର୍ବବିଦ୍ୟାର ବିଦ୍ୟା, ସକଳ ବିଦ୍ୟାର ଉପଯୋଗିତା। ଏହି ପର୍ଯ୍ୟନ୍ତ ଅର୍ଥାତ୍ ଯେ ଆତ୍ମାବାନ୍ ସେ ହିଁ ଏକା ସ୍ୱରାଟ୍। ବ୍ରହ୍ମର୍ଷି ସତ୍ୟଦେବଙ୍କ କୃତ କୈବଲ୍ୟ ଉପନିଷଦର 54 ଶ୍ଲୋକକୁ ଲକ୍ଷ୍ୟ କର। ଅପାଣିପାଦୋର୍ଧ୍ୱଂ ଚିନ୍ତ୍ୟ ଶକ୍ତି ସଶ୍ରୁତ୍ୟାଂ କର୍ଣ୍ଣଃ ଅହଂ ବିଜାନାମି ବିବିକ୍ତ ରିପୋଃ ନିଗସ୍ତି ଗୁରୋଃ ମମ ଚିତ୍ ସଦା ଭଜଃ। ଯାହାଙ୍କର ହସ୍ତ, ପାଦ, ଶିର, ହୃଦୟ, କର୍ଣ୍ଣ, ମୁଖ ନାହିଁ ଓ ଯେ ସର୍ବଦା ଏକ ରୂପରେ ଅବସ୍ଥିତ, ପ୍ରକୃତି ଦ୍ୱାରା ଯାହାଙ୍କର ସୃଷ୍ଟି ନୁହେଁ, ଯାହାଙ୍କର ଇଚ୍ଛାରୁ ପ୍ରକୃତିର ସୃଷ୍ଟି ଏବଂ ଜଗତ ରୂପରେ ଦୃଶ୍ୟମାନ, ଯାହା ସର୍ବଦା ତ୍ରିତାପ, ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକରୁ ଦୂରରେ, ସେହି ଗୁରୁ ବ୍ରହ୍ମଙ୍କୁ ମୁଁ ଭଜନ କରିଅଛି ଓ ହୃଦୟରେ ସ୍ମରଣ କରିଅଛି। ଗୁରୁଙ୍କ ବାକ୍ୟରେ ବିଶ୍ୱାସ ରଖି ନିଷ୍ଠାର ସହିତ ତାଙ୍କର ପ୍ରଦର୍ଶିତ ଓ ନିର୍ଦ୍ଦେଶିତ କର୍ମମାର୍ଗ ନିୟମିତ ପାଳନ କଲେ ସେ ଆମକୁ କୃପା କରି ଆତ୍ମା ସାକ୍ଷାତ୍କାର କରେଇ ପାରନ୍ତି। ଗୁରୁସେବା ମୂଳ ଅଟେ କୁଜବାଳ ଦୃଢ଼ ବିଶ୍ୱାସଟି ଜାଣି। ମୂଳମନ୍ତ୍ର ବାକ୍ୟ ପାଳିବୁ ଅବଶ୍ୟ ରୂପେ ଅରୂପକୁ ଚିହ୍ନ। ଗୁରୁପାଦ ଧ୍ୟାନ ବାକ୍ୟସୁଧା ପାନ ହୃଦେ କର ଜପା ମାଳି। ଗୁରୁଙ୍କ ରୂପକୁ ସର୍ବଠାରେ ଦେଖି ଏ ଭବରୁ ଯିବ ତରି। ସିଦ୍ଧାନ୍ତ ବିଚାର ଅଚ୍ୟୁତାନନ୍ଦ। ସୁଦୂର ଅତୀତର କଥା। ଶୈବକ ଋଷି ଓ ଋଷିପତ୍ନୀଙ୍କ ସହିତ ପୁତ୍ର ଜରତ୍କାର୍ ଘୋର ଜଙ୍ଗଲ ମଧ୍ୟରେ ଥାଆନ୍ତି। ପିତୃ ଆଦେଶରେ ଯଥାକାଳରେ ସେ ଶୃଙ୍ଗୀଙ୍କ ନିକଟରୁ ବିଦ୍ୟା ଲାଭ କରିବାକୁ ଗଲେ। କିନ୍ତୁ ତାଙ୍କ ଦ୍ୱାରା ବିଦ୍ୟାଲାଭ ହେଲା ନାହିଁ। ତଥାପି ନିୟମିତ ଗୁରୁଙ୍କ ଆଜ୍ଞା ପାଳନ ଓ ସେବା ଦ୍ୱାରା ଜରତ୍କାର୍ ଗୁରୁଦେବ ଶୃଙ୍ଗୀଙ୍କ ମନ ପରିତୋଷ କରିଥିଲେ। ଗୁରୁଙ୍କ ମଧ୍ୟ ଜରତ୍କାରଙ୍କ ପ୍ରତି ଅତିଶୟ ସନ୍ତୁଷ୍ଟ ଥିଲେ। ବହୁଦିନ ଗୁରୁଗୃହରେ ରହିଲେ ମଧ୍ୟ ଜରତ୍କାରଙ୍କର ବିଦ୍ୟାଶିକ୍ଷାରେ ମନୋନିବେଶ ହେଉନଥାଏ। ଗୁରୁ ଶୃଙ୍ଗୀ ଅନ୍ୟ ଶିଷ୍ୟମାନଙ୍କୁ ବିଦ୍ୟାଦାନ ଦେବା ସମୟରେ ଯାହାସବୁ ଶିକ୍ଷା ଦିଅନ୍ତି, ଜରତ୍କାର୍ ତହିଁରୁ କିଛି କିଛି ମନେ ରଖନ୍ତି। ଏକଦା ଗୁରୁ ଶୃଙ୍ଗୀ ଶିଷ୍ୟଗଣଙ୍କୁ ଶିକ୍ଷା ଦେବାବେଳେ କହିଲେ, ଗୁରୁପାଦ ରୂପକ ନୌକା ଦ୍ୱାରା ଶିଷ୍ୟ ଭବସାଗରରୁ ପାର ହୋଇପାରେ। ଜରତ୍କାର୍ ଏହି ବାକ୍ୟଟି ମନରେ ସାଇତି ରଖିଥାଏ। ପ୍ରତିଦିନ ଋଷିପୁତ୍ର ଜରତ୍କାର୍ ଗୁରୁଙ୍କୁ ଆଶ୍ରମରୁ ଗାଈମାନଙ୍କୁ ନେଇ ଜଙ୍ଗଲରେ ଚରାଇବାକୁ ଯାଆନ୍ତି ଏବଂ ସନ୍ଧ୍ୟାବେଳକୁ ଗାଈଗୋଠ ସହ ଆଶ୍ରମକୁ ଫେରି ଆସନ୍ତି।
ଥରେ ଚତୁର୍ମାସ୍ୟା କାଳର ଘଟଣା। ଜଙ୍ଗଲରେ ବର୍ଷା ହେଉଥାଏ। ଘୋର ବର୍ଷା ହେବାର ସୂଚନା ମଧ୍ୟ ପୂର୍ବରୁ ଦିଆଯାଇଥାଏ। ଏକେ ତ ରୈବିତ ପର୍ବତ ପାଦଦେଶରେ ରେବା ନଦୀ ଦୁଇ କୂଳ ଉଛୁଳାଇ ଭୀଷଣ ରୂପ ଧରିଛି। ଦ୍ୱିତୀୟତଃ ଘୋର ଜଙ୍ଗଲ ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ନିନାଦ ଭୟଙ୍କର ହୋଇ ଉଠିଛି। ଗାଈଗୋଠ ଚରୁଛନ୍ତି। କିଏ ବା ଗଛ ମୂଳେ ପାକୁଳି କରୁଛନ୍ତି। ବର୍ଷା, ଘଡ଼ଘଡ଼ି, ଶୀତଳ ପବନର ପ୍ରକୋପ। କ୍ଳାନ୍ତ ଜରତ୍କାର ଅନ୍ୟ ଉପାୟ ନ ଦେଖି ଗୋଟିଏ ଚନ୍ଦନ ଗଛର କୋଟରରେ ଆଶ୍ରୟ ନେବା ପାଇଁ ଆଗେଇ ଯାଉଛନ୍ତି। ଏହି ସମୟରେ ସେହି ବୃକ୍ଷମୂଳରେ ଆଶ୍ରୟ ନେଇଥିବା ଗୋଟିଏ ଅଜଗର ସର୍ପ ଜିଭ ଲହ ଲହ କରି ତାଙ୍କ ନିକଟକୁ ଧୀରେ ଧୀରେ ଆଗେଇ ଆସୁଛି। ଭୟଭୀତ ଜରତ୍କାର ସେ ସ୍ଥାନରୁ ପଳାଇ ଯିବା ପାଇଁ ବ୍ୟସ୍ତ ହୋଇ ପାଦ ବଢ଼ାଇବାକୁ ଯାଉଛନ୍ତି, ଦେଖିଲେ ଗୋଠର ଗୋଟିଏ ଗାଈ ଭୟରେ ଦୌଡ଼ି ପଳାଉଛି। ତା ପଛେ ପଛେ ମହାବଳ ବାଘଟିଏ ଭୀଷଣ ରୂପ ଧରି ଗୋଡ଼ାଇଛି। ଏମନ୍ତ ଅଦ୍ଭୁତ ଦୃଶ୍ୟ ଦେଖି ଜରତ୍କାର ବାଘର ପ୍ରତିରୋଧ କରି ଛିଡ଼ା ହୋଇ ନିର୍ଭୀକ ଭାବରେ ବିନୟର ସହିତ କହିଲେ, ହେ ପଶୁରାଜ, ଏହି ଗାଈଟି ମୋର ଗୁରୁଦେବ ଶୃଙ୍ଗୀଙ୍କର। ମୁଁ ରଖୁଆଳ ମାତ୍ର। ଆପଣ ଏହି ଗାଈଟିକୁ ମାରି ଖାଇଗଲେ ଗୁରୁଦେବ ମୋ ଉପରେ କୋପ କରିବେ। ତେଣୁ ମୁଁ ଯୋଡ଼ ହସ୍ତରେ ପ୍ରାର୍ଥନା କରି କହୁଛି, ଆପଣ ମୋ ଗୁରୁଦେବଙ୍କର ଗାଈମାନଙ୍କ ପ୍ରତି ହିଂସା ନ କରି ବାହୁଡ଼ି ଯାଆନ୍ତୁ। ତହୁଁ ବ୍ୟାଘ୍ର କହିଲା, ହେ ଋଷିପୁତ୍ର, ମୋ ଅବସ୍ଥା ଥରେ ଶୁଣନ୍ତୁ। ମୁଁ ମୋର 4ଗୋଟି ମାତୃହୀନ ସନ୍ତାନ ସହିତ ଆଜକୁ 7 ଦିନ ହେଲାଣି ଏହି ବର୍ଷା ପବନରେ ଖାଦ୍ୟ ନ ପାଇ ଉପବାସ ଅଛି। ଏହିକ୍ଷଣି ଏହି ଗାଈଟିକୁ ମାରି ଏହାର ମାଂସ ମୋ ସନ୍ତାନମାନଙ୍କୁ ନ ଦେଲେ ସେମାନେ ପ୍ରାଣତ୍ୟାଗ କରିବେ। ମୋ କଥା ଛାଡ଼ନ୍ତୁ। ଏହି ଗାଈର ମାଂସ ଦ୍ୱାରା ମୁଁ ତଥା ମୋର ସନ୍ତାନ ଏହି ପଞ୍ଚପ୍ରାଣର ରକ୍ଷା ହେଲେ ତୁମର ମଙ୍ଗଳ ହେବ। ଗୋଟିଏ ପ୍ରାଣୀ ବିନାଶରେ ପଞ୍ଚପ୍ରାଣ ରକ୍ଷା ପାଇବେ। ତହୁଁ ଜରତ୍କାର କହିଲେ, ଆପଣ ତ ଶୁଣିଲେ ଏ ଗାଈର କର୍ତ୍ତା ମୋ ଗୁରୁଦେବ, ମୁଁ ନୁହେଁ। ଗୁରୁଦେବଙ୍କ ଅନୁମତି ବା ଆଜ୍ଞା ନ ପାଇଲେ ଏ ଗାଈଟିକୁ ମାରିବା ପାଇଁ ତୁମକୁ ଦେବା ମୋ ପକ୍ଷରେ ଅସମ୍ଭବ। ତେଣୁ ଅନ୍ୟ ମାଂସରେ ତୁମେମାନେ କ୍ଷୁଧା ନିବାରଣ କର। ଏ ଉତ୍ତାରୁ ବ୍ୟାଘ୍ର କହିଲା, ହେ ଋଷିପୁତ୍ର, ଯଦି ତୁମର ଗୁରୁଙ୍କଠାରେ ନିଷ୍ଠା ଥାଏ, ତେବେ ତୁମ୍ଭ ମାଂସରେ ମୋର କ୍ଷୁଧା ନିବାରଣ କରିବା ପାଇଁ ପ୍ରସ୍ତୁତ ହୁଅ। ତତ୍କ୍ଷଣାତ୍ ଜରତ୍କାର କହିଲେ ମନ ମଧ୍ୟରେ ଚିନ୍ତା କରି, ଗୁରୁ ଆଜ୍ଞା ବଳବାନ। ଏହି ପଶୁରାଜ ମୋ ମାଂସ ଭକ୍ଷଣ କରି ଗୁରୁଦେବଙ୍କର ଗାଈଗୁଡ଼ିକୁ ହତ୍ୟା ନ କଲେ ମୋ ଜୀବନ ଧନ୍ୟ ହେବ। ହେ ପଶୁରାଜ, ଯଦି ମୋ ମାଂସ ଭକ୍ଷଣ କରି ତୁମ ସନ୍ତାନମାନଙ୍କ ସହିତ ତୁମେ ତୃପ୍ତ ହେବ, ତେବେ ମୁଁ ପରମ ସନ୍ତୋଷରେ ତୁମ ଖାଦ୍ୟ ରୂପେ ତୁମ ସମ୍ମୁଖରେ ଦଣ୍ଡାୟମାନ। ତୁମେ ମୋତେ ଏହି ମୁହୂର୍ତ୍ତରେ ହତ୍ୟା କର ଓ ମୋର ଗୁରୁଦେବଙ୍କର ଗାଈଗୁଡ଼ିକ ପ୍ରତି ଲୋଲୁପ ଦୃଷ୍ଟି ପକାଅ ନାହିଁ। ସହସା ଏକ ଅଦ୍ଭୁତ ଦୃଶ୍ୟ ସଂଘଟିତ ହେଲା। ବ୍ୟାଘ୍ର ଅନ୍ତର୍ହିତ ହେଲା। ବିଦ୍ୟାଦାୟିନୀ ମା ସରସ୍ୱତୀ ସେ ସ୍ଥାନରେ ଆବିର୍ଭୂତା ହେଲେ। ମା ବୀଣାପାଣି କହିଲେ, ବତ୍ସ, ତୁମର ଅଟଳ ଗୁରୁଭକ୍ତିରେ ମୁଁ ସନ୍ତୁଷ୍ଟ ହୋଇଛି। ତୁମେ ତୁମ ଇଚ୍ଛାନୁସାରେ ମୋଠାରୁ ବର ମାଗ। ତହୁଁ ଜରତ୍କାର କହିଲେ, ମା, ମୁଁ ସର୍ବବିଦ୍ୟାରେ ପଣ୍ଡିତ ହୋଇ ଜଗତର କଲ୍ୟାଣ ଯେପରି କରିପାରିବି, ସେହି ଶକ୍ତି ମୋତେ ଦିଅ, ଏତିକି ମୋର ମାଗୁଣି। ଦିନ ଥିଲା ଯେତେବେଳେ ଈଶ୍ୱର ଲବ୍ଧି ଓ ଜଗତ କଲ୍ୟାଣ କାମନାରେ ଏତାଦୃଶ ଅତୁଳନୀୟ ଗୁରୁଭକ୍ତିର ପରାକାଷ୍ଠା ଏହି ଆର୍ଯ୍ୟଭୂମି ଧର୍ମକ୍ଷେତ୍ର ପୁଣ୍ୟଭୂମି ଭାରତରେ ସତ୍ୟ ଶିବ ସୁନ୍ଦର ସଚ୍ଚିଦାନନ୍ଦ ଶକ୍ତିସ୍ୱରୂପ ବ୍ରହ୍ମଙ୍କୁ ମର୍ତ୍ତ୍ୟଧାମରେ ଆବିର୍ଭୂତ କରାଇ ପାରିଥିଲା। କିନ୍ତୁ ଆଜିର ସାମାଜିକ ବ୍ୟବସ୍ଥାରେ ଆଧ୍ୟାତ୍ମିକ ଜୀବନଚର୍ଯ୍ୟାର ଅବସ୍ଥା ଅତୀବ ସଙ୍କଟାପନ୍ନ। ଏହି ସଙ୍କଟରୁ ମାନବ ସମାଜକୁ ଉଦ୍ଧାର କରିବା ପାଇଁ ଆଜି ଶ୍ରୀ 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 ଠାକୁର କେଶବଚନ୍ଦ୍ର ବେନି ବାହୁତୋଳି ଆମମାନଙ୍କୁ ଉଦାତ୍ତ କମ୍ବୁକଣ୍ଠରେ ଆହ୍ୱାନ କରୁଅଛନ୍ତି। ଧର୍ମ ଜଗତରେ ଗୋଷ୍ଠୀ ସମ୍ପ୍ରଦାୟ ବିଭେଦକୁ ପଛରେ ପକାଇ ନାନା ମତ, ନାନା ପଥ, ନାନା ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ପାସୋରି ଏକ ବ୍ରହ୍ମର ଉପାସନା କରି ଈଶ୍ୱର ଉପଲବ୍ଧିର ସହିତ ଜଗତ୍ କଲ୍ୟାଣ ନିମନ୍ତେ ପ୍ରେରଣା ଦେଉଅଛନ୍ତି। ଅଗଣିତ ପାର୍ଷଦ, ପାରିଷଦ, ଅନୁଗତ, ଭକ୍ତ, ଶିଷ୍ୟ, ଦାସ, ସେବକ ତଥା ଜନସାଧାରଣଙ୍କ ନିକଟରେ ତାଙ୍କର ଏତିକି ମାଗୁଣି। ଯଦି ଈଶ୍ୱରୀୟ ସତ୍ତା, ଅବ୍ୟକ୍ତ ବ୍ରହ୍ମସତ୍ତାର ସନ୍ଧାନରେ ଅଛ, ତେବେ ହେ ଅନୁସନ୍ଧିତ୍ସୁ ଦିବ୍ୟାତ୍ମା ଗଣ, ତାଙ୍କରି ବ୍ୟକ୍ତ ସ୍ୱରୂପକୁ ଲୟ କର। ତାଙ୍କରି ପୀୟୂଷ ବାଣୀ
ଶ୍ରବଣ କର ଓ ନିର୍ଦ୍ଦେଶିତ ଧାରା ଗ୍ରହଣ କରି କର୍ମଯୋଗରେ ନିରଳସ ଲାଗିପଡ଼। ଧ୍ରୁବ ସତ୍ୟ, ତୁମେ ତୁମର ଇପ୍ସିତ ଲକ୍ଷ୍ୟସ୍ଥଳରେ ଉପନୀତ ହେବ। ବିଷୟା ଜଞ୍ଜାଳର ଜ୍ୱାଳା ବିସ୍ମରି ଯିବ। ଅମୀୟ ପୀୟୁଷ ଧାରାରେ ସତତ ନିମଜ୍ଜିତ ହୋଇ ରୋଗ, ଶୋକ, ଜରା, ମୃତ୍ୟୁକୁ ଅତିକ୍ରମ କରିଯିବ। ତୁମେ ଅମୃତ ହୋଇଯିବ। ପରମ ଆନନ୍ଦ ଉପଲବ୍ଧି କରି ସ୍ୱୟଂ ପରମାନନ୍ଦ ହୋଇ ବ୍ରହ୍ମାନନ୍ଦରେ ତଲ୍ଲୀନ ହୋଇଯିବ। ତମମାନଙ୍କୁ ଏତିକି ମାଗୁଣି।